हाय, वेलकम माय न्यू ब्लॉग। आउ आउट इन माय ब्लॉग को आपन को स्वागत। आउ एबे कते आलानी 11:10 हलानी। आउ साढ़े 11:10 है छी। आउ आंको पई म दही पखाला भी कर दे छी। अल्प पखाला काले बतिला से कोन दही पखाला करे तपे आंको पेट का टिके खराब अछि। आउ दही पखाला कर दे छी। आउ अंडा ऑमलेट कर देबी। आउ आपन अंडा ऑमलेट कर दे आसी जाय जंदी। कोन इटली तरकारी, इटली गुलगुला आ कोन तरकारी टिके आनबे आम भी खाइ देबो। पखाल पखाल नाही, पखाल थेले खाइ दिथन बा पखाल नाही, जेत पे जळखिया खाय पे पड़ब। आउ एमतिर भी मते जळखिया पसंद लागने। आ चलन तो देखेबी रोसई घर को जेबी, देखेबी केमती दही पखाल करछी। चलन देखिया। आ एठे म प्रस्तुत हे जाय छी दही पखाल। आ की खाइबो? एटे दही पखाल थुआ है, एटे अंडा थुआ है, अंडा भी अच्छी छोटा अंडा अच्छी। अब एटे मो चा के दिते चा पिजु। ए पुची याडे उंडिलु ओ धनिलो, नन टिके हाय कर देलु। नन टिके हाय कर दीदी। ओ दीदी, अलो दीदी कुआड जाई छिलो? ए हे डाडू भी नांती दीदी? नाही डाडू नाही केही नांती। ए लो बाबा भी ना थी। मने पड़ूनी आउ समस्त अछंदी। दन दे हाय कदबो हस देलो दिगे। दन दे हसी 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 अरे हसी उपमा। यो ता विटामिन खाइबे आ से थिपाए आसी जंती अच्छा पुची क्लास क्लास करबो। अच्छा मैंने विटामिन खाइबे आसा आसा आसा। अच्छा अच्छा मो झी को कई नी मो झी है इकोटिया बच्चे कप मत कई ने कहीदे बाबा को मत कई ने ये अलिया ना खाली जा ब्रश करदबू तापर आम फटो उठवा जा श्रेया सही बारी एठे मो पुची ब्रश करती दन देखी मु ए पी आउ छि लछि पचटाडा बजी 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 ठीक गो এটা অন্ডা আমলেট হ্যাঁ কত সুস্থ দহ পকা দহ পকা দেখি যায় কড রাইস ওহো কোন কড রাইস কিছু আছে দেখো হ্যাঁ হ্যাঁ কেমন তো ভালো দেখ টাকা প্লাস্টার মারা দেবা দেখ ছোট হল গেলো গেলো তুমি অন্ডা আমলেট খাই দিও দাদু আর সব দও দে দেখো এটা আমার অন্ডা আমলেট হয়ে গেলা আর কি হব এটা দিকে টাকা টাকা আছে কোন করছো কিলো মাঝিও तुमने तो छी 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 आपे बचले बापा ना तुमने तो भारी चालाक अच जो चालाक जना पड़ी आ नौ मो बोपा चा रोसे दीपाई जलखिया थोला आम रोसे घर टा पूरा खेल आम भी पचोड़ी गलु दुनिया जगह पड़ी आनी गुड़ाक ए छुआ आउ कल राण एपटा तैयार ये जा बोपाई करदे मो गुडु गुटे खाइब चल तो करिया चल तो करिया
ଆମର ପିଠା ହେଉଛି, ଗୋଟେ ହାତରେ ମୋବାଇଲ ଧରିବାକୁ ଯାହା ହେଉଛି, କେହି ତ ନାହାନ୍ତି ମୋର, କିଏ କରିବ? ଆଜିକାଲି ଦୁନିଆ ହିଁ ସେଇଆ, ଆଜିକାଲି କାହାକୁ ଭରସା କରିବନି। ଦେବୁ ଖାଇଦେବୁ ଏବେ, ଆଉ ମୋ ଭଳି ଯାହାର ଭଉଣୀ ଥିବ ସେ ସବୁ ବ୍ଲକ୍ସଠୁ ଆରମ୍ଭ କରି ସେ ସବୁ କରିଦେବ। ଆଉ ହୋଲି ଭିଡ଼ିଓ ମୁଁ ଛାଡ଼ିଦେଇଛି, ଆଉ ଯେଉଁମାନେ ଦେଖିନାହାନ୍ତି ହୋଲି ଭିଡ଼ିଓ ଯାଇକିନା ଦେଖି ନିଅନ୍ତୁ। ଆଉ ସେମିତି କିଛି ନାହିଁ, ଯେମିତି ପାରିଲେ ସେମିତି କରିଦେଇଛି, କାରଣ ମୋବାଇଲ ଧରିବା ପାଇଁ କେହି ନାହାନ୍ତି, ଆଉ ମୁଁ ଦୀପା ମୋବାଇଲ ଜମା ବି ଧରିବା ପାଇଁ ଇଚ୍ଛା ନାହିଁ, କାରଣ ଦେଖିବା କେବେ ଧରୁଛି ତା ଇଚ୍ଛା, ଆଉ ବାଧ୍ୟ କରିବିନି। ଝିଅ କାନ୍ଦିଲାଣି, ମୁଁ ଟିକେ ଧରିଦେଇଦେବି। ଆଉ ଏଇଟା ମୁଁ ଝିଅ ପାଇଁ ପିଠା କରୁଛି, ଆଉ ଏଇଟା ଗୋଟେ ପିଠା ଝିଅ ପାଇଁ ରଖିଦେଇଛି, ଡବଲ ଭିଉରେ କରିଦେଉଛି, କାରଣ ଆପଣମାନେ ଦୁଇଟା ଜିନିଷ ଦେଖିବାରେ ମୋତେ ଦେଖିପାରିବେ, ଇଆଡ଼େ କ'ଣ ବି କରୁଛି ମୁଁ ଦେଖିପାରିବି। ଆଉ କ'ଣ ଝିଅକୁ ଖାଇବାକୁ ଦେଇଦେବା, ଆଉ ଚାଲନ୍ତୁ ଆମେ ବି ଖାଇଦେବା, ତାପରେ କଥା ହେବା। ଖାଇବା ବି ସରିଗଲାଣି, କେମିତି ହେଇଗଲା କହିବ? କହୁନ ଫାଲତୁ, ତ ଭାତ କୁଆଡ଼େ ଗଲା, ଭାତ କୁଆଡ଼େ ଗଲା, ଅଣ୍ଡା କୁଆଡ଼େ ଗଲା, ଏଇଟା କାହିଁ ରଖିଛ? ଏଇଟା ଖାଇଦେଲନି, ଇଆଡ଼େ ମୋବାଇଲରେ ଖେଳ ଦେଖାଯାଉଛି, ଇଆଡ଼େ ସେ ଖାଉଛନ୍ତି, ମୁଁ ଫଟେଇ ଦିଅନ୍ତି। ମୁଁ ଆଇଲି ଟିକେ ତୋରାଣୀ ପିଇବି, ଦେଖିଲା ବେଳକୁ ଅଣ୍ଡା ଖାଇଛ, କୋଉଠି ପିଇ ହବ? ହଉ ଚାଲନ୍ତୁ, ସେ ଖାଇ ପୁରା ସବୁ ଖାଲି କଷାଇଲ, କେମିତି ହେଇଥିଲା? ବଳି ପଇଲା ନାଇଁ କି? ଓହୋ, ତମ ପେଟ ଜାଗା ଥିବ ଆଉ। ଖାଇବା ସରିଗଲା, ସେ ବରଦୀପ ବାହାରିଲେ ତାଙ୍କ କାମରେ, ସେ ତାଙ୍କର ବାହାରିଲେ। ମୋ ଝିଅ ସାଇକେଲ ଶୁଣୁଛି, ହାଇ ଦେନ ଏମ ମାଇଁ ଡାର୍ଲିଂ କହିଲା। ତମେ ହଁ କାଗା ସବୁ ବନେଇବେ ଇଆଡ଼େ, ବାପା ମୋ ଝିଅ ଆଇଫୋନଟା ଧରିଛି, ସେତେ ଜଣ ସାରା ଲୁଗାପଟା ଶୁଖେଇକିନା ଆସିଲୁ, ଖରା ପ୍ରବଳ ହେଲାଣି, ଆଉ ଚୈତ୍ର ମାସ ବି ହେଲାଣି, ଚୈତ୍ର ମାସ ହେଲାଠୁ ଜାଣିଛେ କେମିତି ଖରା, ଆଉ ଚୈତ୍ର ମାସ ଆମ ଆଡ଼େ ଦଣ୍ଡ ବି ହୁଏ, ଏପଟେ ବି ଦଣ୍ଡ ହୁଏ, ଏପଟେ ଏତେ ବଡ଼ ହୁଏନି, ବାକି ଆମ ଆଡ଼େ ବେଶୀ ଦଣ୍ଡ ହୁଏ, ଏପଟେ ଭାତ ବସିଛି ଆଉ ବାସନ ଏଞ୍ଚାଇ ପଡ଼ିଛି। ମୁଁ ଟିକେ ପିଇବି, ଭାଇ ଟିକେ ନାକୁ ଦେଲେ ଆଣି ପିଇଦ। ଆଉ ଏତିକି ମସଲା ଅଛି, ଆଜି ପଣସ କଠା ତରକାରୀ କରାହବ ଆମର, କେତେ ମାନେ ଝିଅ 2 ବର୍ଷ ପରେ ନାଇଁ? ହଁ ମ କେଉଁଠି ଆସିଥିଲା? ଆଉ ଇଆଡ଼େ ଏକରେ ବି ମିଳୁନି ଠିକ୍ ସେ, ମିଳିଲେ ବି କେହି ଆଣୁନାହାନ୍ତି ଆମର,
ଆଉ ଏଇଠି ସେ ଥଣ୍ଡା ପିଉଛି। ମୁଁ କ'ଣ କୁକୁର ଏତିକି ଦଉଛନ୍ତି କୁକୁର କୁର୍ତ୍ତି ମୁଁ କୁର୍ତ୍ତି ଆମ ଦୀପାକୁ ମାଜା ତାର ବହୁତ ଭଲ ବାକି ମତେ ମାଜା ଭଲ ନାହିଁ ବାକି କେତେବେଳେ କେମିତି ଟିକେ ପିଇଦେଲେ ପିଇଦିଏ ଇଚ୍ଛା ହେଲେ ଆଉ କ'ଣ ଆଉ ଚାଲନ୍ତୁ ମସଲା ପାଇଁ ଛଡ଼େଇବା ମସଲା ମସଲା ଟିକେ ଛଡ଼େଇଦେବା ମାଲୋ ଇଏ ଯେମିତି ମୋ ଉପରେ ଅର୍ଡର ଜାଣୁଛି ଆଉ ଜାଣିଛୁ ଥଣ୍ଡା ଥଣ୍ଡା ଟିକେ ପିଇଦେବା ତାପରେ ଛଡ଼ିଦେବା ମସଲା ଥିଲା ତାପରେ ବାସନ ଫାସନ ଚେୟାର କରୁଛି କ'ଣ ହବ ଦହି ପଖାଳ ହବ କି କ'ଣ ହବ ଯାହା ବି ହବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଗ ମସଲା ମସଲା ବାଟିସାରେ ଯଦି ମୁଁ ସବୁ ଦେଖେ ବି ବ୍ଲଗ୍ଟି ବହୁତ ବଡ଼ ହେଇଯିବ ମୁଁ ଜଷ୍ଟ ଟିକେ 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 ଦେଖିବି ଏମିତି ସକାଳ ଟିକେ ଟିକେ କରିକିନା ହେଇଗଲାଣି 10-15 ମିନିଟ୍ ନା ଏତେ ହବନି ସବୁଦିନ ପାର୍ଟ ୱାନ୍ ପାର୍ଟ ଟୁ କରିପାରିବିନି ମୁଁ ହେଇଥିବା ଟିକେ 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 ଦେଖିଦେବି ଆଉ ଚାହୁଁ ରୋଷେଇ କଲାବେଳେ ମୁଁ ଦେଖୁଛି କ'ଣ ହବ କ'ଣ ନାହିଁ ଦେଖିବି ଏଠି ଆମର କଲରା ଭଜା ଏବେ ହବ ଚାଲ କଲରା ହଁ ଆଳୁ କ'ଣ ପକେଇବା କହିବ ଏଥିରେ ଆଳୁ ପଡ଼ିବ କି କ'ଣ ଏଇଟା ଆମର ପକେଇଦେଲି ଗୋଟେ ହାତରେ କଲାବେଳେ ଅସୁବିଧା ଅଛି ସେଇଟା ପକେଇବା ପାଇଁ ଅଛି କଲରା ଭଜା କାହାକୁ ଭଲ ଲାଗେ ଆମ ପିଲାଙ୍କୁ ତ ଆମକୁ ବହୁତ ଭଲ ଲାଗେ ଏ ପିଲାଟା ହଁ ଆଗରେ କ'ଣ ପାଇଁ ଭଲ ଲାଗୁଛି ମୋ ସାଙ୍ଗରେ ଯିଏ ମିଶିବ ତାକୁ ସବୁ ଭଲ ଲାଗେ ମାନେ ଆମେ ସେମିତି ପିଲା ଓ କ'ଣ ପାଇଁ ଆରେ ମୁଁ ଜିରା ରଖିକି କଲେ ଗଛ ପକେଇବି କଲରା ବସିଗଲା ଏପଟେ ଦୀପା ଆମର ମଞ୍ଜି ରଖିଛି କଲରା ମଞ୍ଜି ସେ ଗଛ ଲଗେଇବ ତ ସେଥିପାଇଁ ଆଉ ଏଇଠି ଆମର ରଖା ହେଇଛି ପଣସ ଏଠି ନଡ଼ିଆ ରଖା ହେଇଛି ନଡ଼ିଆ ବି ପଡ଼ିବ ମୋତେ ନଡ଼ିଆ ପସନ୍ଦ ନାହିଁ ଆମ ଦୀପକ ପସନ୍ଦ ନାହିଁ ଆଉ ଏଠି ପରାହାବ ତରକାରୀ ବୋଲି ପିଆଜ କଟା ହେଇଛି ଟମାଟୋ କଟା ହେଇଛି ପରାହାବ ତ ବି ହେଇଯାଇଛି ଏଇଗୁଡ଼ା ଆଜି ହବ ଆଉ କିଛି ହେବାର ନାହିଁ ଆଉ ଏମିତି ଟିକେ ଟିକେ କଥା ହେଇ ଲମ୍ବା ବ୍ଲକ୍ଟା ହେଇଯାଉଛି କ'ଣ କରିବା ଏଇଠି ଆମର କାମିକିଆ ପିଲା ତଳେ ବସିକିନା ଗୋଟଉଛି ବହୁତ କାମ କରୁଛି ଛୁଆ ଏପଟେ ହେଲା ବାସନ ଇଚ୍ଛା କରୁଛି ଛୁଆଟା ସେଥିରେ କାମ କରୁଛି ତାହେଲେ ଅର୍ଡ଼ର ମାରୁଛି ଛୁଆଟା କାମ କରୁଛି ସ୍ପେସିଆଲ ବଡ଼ି ଚୁରା ଆମ ଦୁଇ ଜଣ ଖାସ ଆମ ଦୁଇ ଜଣ ଏଥିରେ ଆମ ବୋଉଙ୍କର ବି ଭାଗ ଅଛି ଆଉ ରାଗ ଲଙ୍କା ଆମେ ରାଗ ଲଙ୍କା ଖାଉ ଆଉ ଏଇପଟେ ବୋଉ ଆମ ପାଖରେ ଥିଲେ ପୁରା ସାଧା ସରିଗଲାଣି ଖତମ ଏପଟେ ଦହି ପଖାଳ ଏବେ ଦହି ଅଛି ଏପଟେ ଭାତ ଅଛି ସବୁ ଦହ ମିଶେଇଦେଲେ କାରଣ ନଷ୍ଟ ହୋଇଯିବ କେହି ଖାଇପାରିବେନି ଆମେ ଯେତିକି ଖାଇବୁ ସେତିକି ପକେଇବୁ ଆଉ ଏଇଠି ହେଲା ପଣସ କଟା ତରକାରୀ କିଏ ଖାଇବାକୁ ପଳେଇ ଆସ ଚାଲ ଖାଇବୁ ଆମେ ଚାଲୁ ଏଠି ବାବା ପିଲା ସବୁ ଖାଇ ଖାଇକିନା ଗଲେ ଆମେ ଏବେ ଚାଲୁ ଖାଇବୁ ଏଇଠି ମୋ ଧନ ଭାତ ଖାଇବୁ ମୋ ଧନ ଭାତ ଖା ଖା ଖାଅ ମୋତେ ଖାଅ ଏଇଟା ଆମ ଟମାଟୋ ଚକଟା ଚାଲ ଖାଇବା ଏବେ ଇଭିନିଂ ହେଇଗଲାଣି ଇଭିନିଂ ହେଉ ରାତି 8:00 ହେଲାଣି ଆଉ ଏବେ ଦେଖନ୍ତୁ ଘରଟା ପୁରା କେମିତି ପଡ଼ିଛି ପୁରା ଛିନ୍ ଛତ୍ର ପଡ଼ିଛି ଯାଉଛି ସଜାଡ଼ିକି ତାକୁ ମୋର ଆଉ ମନେ ବି ନଥିଲା ଖାଇସାରିଲା ପରେ ଆଉ ବ୍ଲଗ୍ କରିବା ପାଇଁ ବି ମନେ ନଥିଲା ଆଉ ଯିବା ଘରଟା ସଜାଡ଼ିବା ଆଉ ରୁଟି ବି ହେବ ରୁଟି ହେବ ଆଉ ବେଶୀ କଥା ହେବିନି ଆପଣମାନଙ୍କ ସାଙ୍ଗରେ ବହୁତ ଲମ୍ବା ବ୍ଲଗ୍ ହେଇଗଲାଣି ବେଶୀ କଥା ହେଉଛି ଆଉ କ'ଣ ବ୍ଲଗ୍ଟିକୁ ଏଇଠି ଶେଷ କରିଦେଉଛି ଏଇଠି ଏଣ୍ଡ କରୁଛି ଆଉ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ ନିହାତି କରିବେ ଆଉ ଦେଖୁଛନ୍ତି ତ ଆଉ ରାତି ଯାକ ଯଦି ଭିଡ଼ିଓ ଦେଖିବେ ବହୁତ ଲମ୍ବା ଭିଡ଼ିଓ ହୋଇଯିବ ଆଉ ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ ଭିଡ଼ିଓ କରିବି ଆଉ ସ୍ପିଡ଼୍ ମୋଡ଼ରେ ବି ଦେଉଛି ଆଉ କ'ଣ କରିବି ବାଧ୍ୟ ଆଉ ଯଦି କିଛି ବୁଝିପାରିଲାନି ମୋତେ କମେଣ୍ଟ କରିଦେବି ମୁଁ କହିଦେବି କେଉଁଟା କ'ଣ ବୁଝିପାରନ୍ତି କ'ଣ ନାହିଁ ଆଉ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ ଟିକେ ସ୍ପିଡ଼୍ ମୋଡ଼ରେ ପକାଉଛି ଆଉ ସେମିତି କିଛି ନାହିଁ ବେଲ୍ଟ କରି ଯାଉଛି ସଜାଡ଼ିବି ଆଉ ରୁଟି ହେବ ଇଏ ହେବ ଆଉ ବ୍ଲଗ୍ଟିକୁ ବେଶୀ ବକ୍ ନ ହେଇ ବ୍ଲଗ୍ଟିକୁ ବନ୍ଦ କରୁଛି ଆଉ କ'ଣ ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ ଆଉ ଆମ ଭିଡ଼ିଓ ସବୁ ଭିଡ଼ିଓକୁ ଦେଖନ୍ତୁ ଆଉ ଯଦି ହଲେ ଭିଡ଼ିଓ ଦେଖିନାହାନ୍ତି ଯାଇକି ଦେଖିନେବେ ବାଏ ବାଏ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।